नमस्कार अमना सामना को आपण समस्त स्वागत करुच्छी मु स्मृति लग्ना आपण जानते आज एक गणपर्व जहाँ ओडिशा नुहे पूरा देश पालन करुच्छी विभिन्न जगार ये पर्व पालन कराऊँगी नुआखाई विदेश में पर्व पालन इच्छा एवं विशेषत्व देखा मिलूँ ए भितर आम पाखे आज जी अतिथि अच्छा अमना सामन सी पश्चिम ओडिशा मटीर पु किंतु से घरे घरे परिचित पूरा राज्य बहुत अधिक भल पाए डॉक्टर निर्मल नायक संगलापकार गीतिकार आज आम सहित अच्छा दादा जुहार स्वागत करुचे आपको आमना सामना पहला तो आपको नुआखाई गुरुदुटे शुभेच्छा नुआखाई लगे आप संबलपुर जाइन आपन आज संबलपुर ने अच्छा किंता मनाले पूरा दिन के नुआखाई मोर भी शुभेच्छा आमर अर्गस देखु थिवार सब दर्शक मान को मोर भी नुआखाई जुहार मुई संबलपुर पले आई नुआखाई लाई पले आई सब बस नुआखाई के घर के भी आसी इतर भी आई नुआखाई पालन लगी घर के आई दादा कण लगसी आपन को नुआखाई एंता गोटे परब आए एंता गोटे तिहार आए जेनटा खाली पश्चिम ओडिशा ने सीमित ना न बहुत जगाने इतार आदृति बहुत जगाने लोग माने इता के मनाउछन आर नुआखाई आइले पूरा ओडिशा ने गह गह माहौल हो जाऊछे ई परब ने एंता कण विशेषत्व अच्छे जेनटा एते लोग को आकृष्ट कर पारुछे मुई पहला कहमी जे नुआखाई होउछे गोटे कृषि भित्तिक पर्व गण पर्व अन्नर पर्व आमर हिंदू शास्त्र परंपरा हिसाब रे अन्नर पूजा सब रही आसी तुम श्रीमंदिर देखिआस जगन्नाथ पाखु देखिआस माँ लक्ष्मी पाखु देखिआस बेमला पाखु देखिआस अन्न पूजा परंपरा रही लेकिन ये संबलपुर आमर ये पश्चिम ओडिशा नुआखाईटा एंता गोटे अन्नर पर्व जेनटा कि चाषी तार पहला अन्न के पहला शस्य के जेन बछर सारा चाष कर जेनटा आय उपाय करसी जेनटा उपार्जन करसी से माँ के सौंपी देसी आमर तार कुलदेवी ग्रामदेवी इष्टदेवी अधिष्ठात्रीदेवी सबको अर्पण करसी आ पृथ्वी लगे शुभ मनासी हे माँ सारा संसार के सारा पृथ्वी के मुई अन्न मुठे दे पार्मी मत ये शक्ति दे ये ताकत दे तो यहाँ हूँ ये विशेषत्व हूचे यहाँ पृथ्वीर यहाँ कैंसी जगह देखा ना जाए यहाँ विरल दृश्य कहीं लगी नुआखाई दिन सकालू कृषक चाषी जा कि तार खेतके पूजा करसी आसिकर घरे पूजा करसी मंदिर पूजा करसी तेणु मटी मार पूजा एटा मटीर पूजा एटा आज ये नुआखाईटा गोटे गणपर्व हो सारी ग्लोबलाइजेसन हो सारी खाली संबलपुर भितर सीमित नाइन कटक नुआखाई भेटघाट हो भुवनेश्वर रोचे चेन्नई रोचे दुबई रोचे बाहर भी जेन जेन आम ओडिया मैंने रोचन आई रे भी बाहर भी हूचे तो संबलपुर पश्चिमांचल नुआखाईटा गोटे गणपर्व ग्लोबलाइजेसन हो सारा आउ गोटे कथा कहमी जे अन्नर महत्व केते मुन कहीपारमी जे देख सत्ययुगर शंकर जीवनटा थी अस्थिगत जीवन से मैंने किसी ना खाइले भी योग साधना द्वारा हजार हजार वर्ष तपस्या करके रही पारे तापर तृतीय युगर आसला वचनगत जीवन वचनगत प्राण कथा देते से कथा सत्य पालन करुले से कथा दबार जितने भूल होता से प्राण चली जाऊला तापर आसला द्वापर युगर आसला रक्तगत जीवन रक्तगत प्राण जिते दिन तक दीहर रक्त अच्छे से प्राण रोला तारपर कली युगर टोटाली अन्नगत प्राण तो दीहे अन्न थे मनुष्य जीवा ना हेले ना जीपे जेनटा कि जीवन थे जीविका मरीगले छेत्का नुआखाई बार्ता देसी के दादा कि सबु जगाने आमे बोलिकिना कहमा मु बोलिकिना केनसे जगाने नाइ कहो आपण देखो नुआखाई परब आसले जे जे नुथिसन पुरना रागरुसा भूलिकिना घर के फिरी आएसन आर एंता देखबार के मिलसी बड़ मानकर आशीर्वाद नेसर छोट माने मानको भी खूब टे स्नेह श्रद्धा देथिसन बड़ माने तो ये सबु जगाने आमेर परंपरा देखबार के मिलिछे मु शब्दर किछि मूल्य नै नै जगाने सेटा तो गंगाधर मेहर कहि सारिसन हमरो कवि गंगाधर मेहर कही सारीछन प्रकृति कवि तो सी कहीछन जे आमे मुंकार मात्रटा होची गोटे छोट शब्द नीच शब्द तो ये नुआखाई दिने सीनियर लोक माने सान मान को आशीर्वाद करसन आउ बड़ मान सान माने बड़ मान कर गोड़ छुईकिरी जुहार करसन जुहार करसन घर घर बुली गाँ गाँ बुली जुहार करसन जेनटा कि नुआखाई जुहार ताकि आम जुहारेन पर्व बोली कहसु ए जुहारेन पर्वटा हूचे
କେନ୍ସି ପର୍ବରେ ନାଇଁନ, ପୃଥିବୀର କେନ୍ସି ପର୍ବରେ ଏଇ ଜୁହାରିନ୍ ପର୍ବ ନାଇଁନ, କେବଳ ନୂଆଖାଇରେ ଅଛେ। ଆଉ ନୂଆଖାଇ ସାରିଲା ଉତରୁ ଇ ଜୁହାରିନ୍ ପର୍ବଟା ହେସି। ଆପଣ ତ ଏବେ ସମ୍ବଲପୁରରେ ଅଛନ୍, କିନ୍ତୁ ଏତିକି ଦିନ ହେବା ଆପଣ କଟକନେ ବସବାସ କରୁଛନ୍, ଏବେ ତ ଆପଣ ନୂଆଖାଇ ଲାଗି ସମ୍ବଲପୁର ଯାଇଛନ୍। ମୋତେ ଗୋଟେ କଥା କହୁନ୍, ବହୁତ ଜଣଙ୍କର ଭିତରେ ଇ ଫିଲିଙ୍ଗସ୍ ଦେଖିବାରକେ ମିଳିଛେ କଟକିଆ ସମ୍ବଲପୁରିଆ। ଆପଣ ଏତେ ଦିନ ହେଲାନ କଟକ ମାଟିନେ ଅଛନ୍, ଜଣେ କଳାକାର ଆପଣ, ଆପଣ ଏତେ ଫିଲ୍ମନେ କାମ କରିଛନ୍, 40 ଅଦକା ଫିଲ୍ମନେ ସଂଳାପକାରର କାମ କରିଛନ୍, 150 ଅଦକା ଫିଲ୍ମନେ ଗୀତିକାର ହିସାବରେ କାମ କରିଛନ୍, 21 ବର୍ଷ ଧରିକିନା ଆପଣ ଇଣ୍ଡଷ୍ଟ୍ରିନେ ରାଜ କରୁଛନ୍, ଆପଣଙ୍କୁ କେବେ ଅନୁଭବ ହେଇଛେ? ନା ନା, ଇଟା ଇଟା ଯେନ୍ମାନେ କହେସନ୍, ଯେନ୍ମାନେ ଭାବସନ୍, ଏଇଟା ଦୁର୍ବଳ ମନରେ ଭାବସନ୍। ମୁଇଁ କହିମି ଏତ୍କି ଯେ କଟକ ଭୁବନେଶ୍ୱର ମାଟି ଏନ୍ତା ମାଟି, କୋଷ୍ଟାଲ ବେଲ୍ଟର ମାଟି ଏନ୍ତା ଗୋଟେ ମାଟି, ସେ କଳା ସଂସ୍କୃତି ଯାର ପାଖେ ଥିବା, ଯାର ପାଖେ ଟ୍ୟାଲେଣ୍ଟ ଥିବା, ତାକେ ଆଗ୍ରି ନେସି। ଆମ ସମକୁ ଆଗ୍ରି ନେଇଛି, ଆମେ ୱେଷ୍ଟର୍ନ ବେଲ୍ଟର ବହୁତ ପିଲା, ବହୁତ କଳାକାର କଟକ ଭୁବନେଶ୍ୱର କାମ କରିଛୁ, ଇଣ୍ଡଷ୍ଟ୍ରି କାମ କରୁଛୁ, ସମସ୍ତେ ସେଲିବ୍ରିଟି ହେଇସାରିଛନ୍, ଲେକିନ୍ ସମକୁ କଟକ କଟକ ମାଟି ଉଠେଇଛେ। କଟକ କଟକର ଆଶୀର୍ବାଦ ଶଙ୍କର ଉପରେ ଅଛେ, କଟକ ଗୋଟେ ବିରଳ ମାଟି, କଟକ ସମକୁ ଭଲ ପାଏସି। ଆଉ ଇ ତାର କଟକର ଛାତି ଚଉଡ଼ା, ଯେନ୍ କଟକକେ ମହାନଦୀ କାଠ ଯୋଡ଼ି ଦୁଇ ଭାଗ ନାଇଁ କରିପାରି, ସେଇ କଟକ ରହିଆସିଛେ, ଭାଇଚାରା ରହିଆସିଛେ, ସେ ଭାଇଚାରା ଦେଇ ଆସିଛେ, ଭାଇଚାରା ଶିଖେଇ ଆସିଛେ, ଭାଇଚାରା କାଣ ବତେଇ ଆସିଛେ, ସମକୁ ଭଲ ପାଇ ଆସିଛେ। ତ ଆମେ ବି ଭାଇ ଭାଇ ହେଇକିନା ଚଲବାର କଥା, ଇ ଫିଲିଙ୍ଗସଟା ନାଇଁ ଆସବାର କଥା, ବଢ଼ିଆ କଥାଟେ ଆପଣ କହିଲେ। ଏବେ ବୃତ୍ତିଗତ ଜୀବନ ଆଡ଼କେ ଆପଣଙ୍କର ଯିମା। ଡାକ୍ତରୀ ପାଠ ପଢ଼ିଥିଲେ ଆପଣ, ଆପଣଙ୍କର ଇଚ୍ଛା ଥିଲା ଯେ କ୍ଲିନିକଟେ କର୍ମି, ସମୟ ନାଇଁ ହେବାର କେବେ କ୍ଲିନିକଟେ କର୍ମି, ଇ ଇଚ୍ଛା କରୁ କରୁ ଆପଣ ଗୀତିକାର ହେଇଗଲେ, ଆର୍ କଲମ ଯେନ୍ ଚାଲିଲା ସେଟା ଏବେ ତକ୍ ନାଇଁ ରହି। ତ କ୍ଲିନିକ ଆଗକେ ଖୁଲବାର ପ୍ଲାନ୍ ଅଛେ କି ଗୀତିକାର ଜୀବନ ଆପଣ ଆରମ୍ଭ କରିଛନ୍, ଶେଷ କରବା ତକ୍ ଗୀତିକାର ଜୀବନ ହିଁ କରବେ? ଆଉ ମାନେ ଜୀବନ ସରିବାକେ ବସିଲାନ, ଆଉ କେତେ ଦିନ ବା ଜୀବନ ଥିବା, ଏଇ କଳାରେ ହିଁ ସରିଗଲେ ଭଲ ହେବା। ଡାକ୍ତରୀ ପାଠ ପଢ଼ିଲି, କ୍ଲିନିକ କଲି ସମ୍ବଲପୁରରେ, ଭାବିଥିଲି କଟକ ଆସିବି, ସେନ ଆସିକିରି କାଁ କର୍ମି, କ୍ଲିନିକ ଖୋଲ୍ମି, ଗାନା ବାଜନା କର୍ମି। ହେଲେ ଗାନା ବାଜନା ଲେଖାଲେଖି ଏନ୍ତା ସମୟ ଆସିଲା ଯେ କ୍ଲିନିକକେ ଭୁଲିଗଲି। ବୋଧହୁଏ ମା ସମଲେଇଙ୍କର, ମା ଝାଞ୍ଜିରିମଳାଙ୍କର ସେତିକି ଇଚ୍ଛା ଥିଲା, କାନ୍ଥିଲେ ସମଲିଙ୍କ ପାଖରୁ ଯାଇକିରି ଝାଞ୍ଜିରିମଳା ପାଖେ ପଡ଼ିଲି। ସକାଳୁ ମାଆଙ୍କ ଦର୍ଶନ ସବୁଦିନ କଲି, ସବୁଦିନ କଲୁ, ମା ଚାହିଁଲା ବୋଧେ ଯେ ମୁଇଁ କାଣା ଚାହୁଁଛି, କାରଣ ମା ସବୁବେଳେ ପୁଅର ମନ କଥା ଜାଣିପାରସି। ତ ମା ମୋର ମନ କଥା ଜାଣିକିରି ମୋତେ ମୋର ବାଟେ ଚାଲବା ଲାଗି ଦେଇଛେ, ସେ ଯେନ୍ ବାଟ ଧରି, ମା ଯେନ୍ ହାତ ଧରି ଯେନ୍ ବାଟେ ଚାଲବା ଲାଗି କହିଛେ, ମୁଁ ସେଇ ବାଟେ ଚାଲୁଛି। ଆପଣ ଦାଦା ଆଜି ସଫଲ ହେଇଛନ୍, ସେଥିଲାଗି ଇ କଥା କହିପାରୁଛନ୍। ଆମେ ଯଦି ବହୁତ ବର୍ଷ ପୂର୍ବକେ ଫେରିଯିମା, ଆପଣ ଡାକ୍ତରୀ ପାଠ ପଢ଼ିଥିଲେ, ସେ ସମୟରେ ଅଦକା ପ୍ଲାଟଫର୍ମ ନାଇଁ ଥାଇ, ସଫଲ ହେବା ଲାଗି କେନ୍ ଲୋକମାନେ କେନ୍ କାଣ କାମ କରୁଛନ୍, କଳାକାରମାନେ କେତେ ଆଗକେ ବଢ଼ିଲେନ, ଏବେ ୟୁଟ୍ୟୁବ୍ ଅଛେ, ଏବେ ଏତେ ଚ୍ୟାନେଲ୍ ଅଛେ, ଲୋକମାନେ ଜାଣି ପକାଉଛନ୍। କିନ୍ତୁ ସେ ସମୟରେ, ଯେନ୍ ସମୟରେ ଆପଣ ଡାକ୍ତରୀ ପାଠ ପଢ଼ିଥିଲେ, ପାଠ ଛାଡ଼ିକିନା ଆପଣ ଇଥି ଯଦି ମନ ଦେଲେ, ପାରିଶ୍ରମିକ କେତେ ମିଳିବା, ପରିବାର କେନ୍ତା ଚାଲବା, ସଂଘର୍ଷର ଇ କଥା ଆରମ୍ଭ କେନ୍ତା ହେଇଥିଲା? କଟକ ପହଞ୍ଚିଲା ପରେ ତ ବହୁତ କଷ୍ଟ କରିବାକୁ ପଡ଼ିଥିଲା, ଅବଶ୍ୟ ସେଇଟା କହିବାଟା ଠିକ୍ ନୁହେଁ, କାହିଁକି ଲାଗି ତ ମୁଁ ଜାଣି ଜାଣି ଷ୍ଟ୍ରଗଲ୍ କରିବାକୁ ଯାଇଥିଲି, କାହାକେ ଦୋଷ ଦେବାଟା ବି କହିବାଟା ଠିକ୍ ନୁହେଁ। ତ ଏଇ ଲାଇନ୍ରେ ଯିଏ ବି ସକ୍ସେସ୍ ହେଇଛି, ସିଏ କିଛି ନା କିଛି ଷ୍ଟ୍ରଗଲ୍ କରିଛେ। ତ ସେତିକିବେଳେ DD1 ଗୋଟେ ଥିଲା ଓନ୍ଲି, କୌଣସି ପ୍ରାଇଭେଟ୍ ଚ୍ୟାନେଲ୍, କେନ୍ସି ରେଡ଼ିଓ ବି ନାଇଁ ଆସିଥାଇ, FM ନାଇଁ ଆସିଥାଇ, ତ କେନ୍ସି ୟୁଟ୍ୟୁବ୍ କଥା ତ ଛାଡ଼, ଯେନ୍ ଆଲବମ୍ ହେଉଥିଲା ସେଠି ଓଡ଼ିଶାର ବହୁତ ବଡ଼ ବଡ଼ ଗୀତିକାରମାନେ, କଣ୍ଠଶିଳ୍ପୀମାନେ, ଡିରେକ୍ଟରମାନେ କାମ କରୁଥିଲେ, ଯେନ୍ଠାରେ କି ଆମେ ସେନ କିଛି ନୁହଁ। ହଁ, ତ ସେ କମ୍ପିଟିସନରେ ପଶ୍ବାର ଭାରି କଷ୍ଟ ହେ, ବହୁତ ବଡ଼ ବଡ଼ ଲିଜେଣ୍ଡ ଲିରିସିଷ୍ଟ ଗୀତିକାରମାନେ ଥିଲେ, ଯେନ୍ କମ୍ପିଟିସନ ଆପଣଙ୍କୁ ବହୁତ କଷ୍ଟ ଦେଇଥିଲା, ସେ କମ୍ପିଟିସନ ଆପଣଙ୍କୁ ଦିନେ ମାମାଶ୍ରୀର ଟ୍ୟାଗ୍ ଦେବା ବୋଲିକିନା ଆପଣ ଜାଣିଥିଲେ କି? ନାଇଁ, ସବୁଠୁ ମଜା କଥା ହେଉଛେ, ଯେତେବେଳେ ମୁଇଁ ସମ୍ବଲପୁରୀ ଥିଲି, ଆଲବମ୍ ଗାନାମାନେ ଶୁଣୁଥିଲି, ରେଡ଼ିଓରେ ଗାନାମାନେ ଶୁଣୁଥିଲି, ସେତିକିବେଳେ ମୋର ମନ ଭିତରେ ଗୋଟେ ଗର୍ବ ଥିଲା ଯେ ଏତାର ମୁଁ ବଢ଼ିଆ ଗାନା ଲେଖିପାରମି, ଏଇଟା କାଣା ଗାନା ଲେଖୁଛନ୍। ତ ଯେନ୍ଟା ମୁରୁଖମାନେ ନାଇଁ କହସନ୍ କାଁ, ସେନ୍ଟା ମୁଇଁ ମୁରୁଖ ଥିଲି। କଟକ ପହଞ୍ଚିଲା ପରେ ମୁଁ ଦେଖିଲି ଯେ ବହୁତ ବଡ଼ ଭାଷ୍ଟ ଫିଲ୍ଡ, ବହୁତ ବଡ଼ ବଡ଼ ଟ୍ୟାଲେଣ୍ଟେଡ଼ ଲୋକ ଅଛନ୍, ସେ ଭିତରେ ମୁଇଁ କିଛି ନୁହେଁ, ମୁଇଁ ହଜିଯିବି, ମୋର ଯେତିକି ଜ୍ଞାନ ଅଛେ।
तो बहुत मतलब सीखवा पड़ला निजे को कल्चर करा पड़ला जानवा पड़ला दादा जेन कंपटीशन आपन को एते टॉप लागुतला से कंपटीशन ने दिने आपन को समस्त मामाश्री बोली किना डाकमे 21 बछर धरि किना आपन इंडस्ट्री ने राज करबे ई सपन आपन के भी देखि परिथले मोई तो राज नाही करी वर्तमान भी काम करूची राज करवार समय भी नाही आसी से द्वितीय कथा होची स्ट्रगल भी नाही सॉरी आपन को कलम तो राज करूची एबे कंपटीशन रे एबे भी कंपटीशन अच्छे जदि मुई भावमी कंपटीशन मुई सक्सेस होई जे तार मुई हारी जिमी तो एटा कंपटीशन जारी रहू कांतले एबे एबे जे नुआ नुआ पिला माने आछन भी से माने भी किछि कम नुहन ताकु कंपीट करवाडा भी हारी कष्ट आए तेनु सब बोले मुई सब जेनरेशन सहित कंपीट करवा लागि चाहेसी करी आउछि कंपीट मुई आपणकर पासके आसमी अयदका कथा मेहमा विशेष करिकिना आपण सब बेले कहसन जे खटले गीत नाइ हुए खटी हेले गीत हेसी ये कथार पछरे काण कहानी अच्छे जानमा समय छोट ब्रेक रो ब्रेक उत्तर स्वागत आम निर्मल दादांकर संगे कथा होचु दादा जेंता कि मुई कहुथली आपण सबुबेले कहि आसीछन जे खटले गीत नाही हुए खटी हेले गीत हेसी का हला जे कथा आपण कसनी स्टेटमेंट पछरे काण कहानी अछे मुई सबुबेले कहि आसी जे खटले गीत नाही हुए खटी रे गीत हेसी मोर जेतकी गीत आजि सक्सेस हेछि कमर्सियली हेछि सक्सेस हेछि ई सबु गीत खटी रे हेछि कांथि लागि गेंछि जिनस गोटे सीरियसली नाही हुए आउ गीतटा होचे गोटे तुम्हें केवे थिओरिटिकाली गीत नाही हुए प्राक्टिकाली लोक मान सब मिसवा पड़ो आम जेन मैंने गाना लिखुचु जेन मैंने गीत लिखुचु से जानवार कथा से गाना सुनबे से भावे जीटा मोर गाना है मत देखे लिखाही लोक मान सा मिसवा पड़वा तो लोक मान कथा के मार्क करवा पड़वा इटा जिनस केवल मिलवा खटी रे आउ ई खटी परंपराटा ओडिशा रे पृथ्वी रे मु कहमी केवल गोटे जगार अच्छे जेटा हूँ कटक कटक जेन खटी से खटी हूँ स्वर्ग आए बहुत शिक्षा दिशे से खटी दादा आप अनुभव करसन कि नाई जे आजकल जेन गीत हो आजकल नाई सब बेले जेन भी गीत है से समाज के प्रभावित करसी समाज उपर प्रभाव पकासी हाँ हेलो हाँ आपण अनुभव करसन हाँ। कि नाही जे जेन गीत होचे सेटा समाज उपर प्रभाव हाँ। पकासी बोली किना निश्चित भाव रे प्रभाव पकोची मैं छोट कथाटे आपण को कहमी जेंता कि लोग हाँ। माने कहउचन जे आजकल सस्ता लोकप्रियता आसुचे आर बहुत चालू गीत माने सामना के आसुचे एंता गीत होचे जेन गीत द्वि अर्थ बोधक बोली किना ये अभिचो के आपण केंता देखसन आपण एते बड़ गीतिकारन इटा मु कहमी ई कथाटा परंपराटा इटा आवाहन काल चली आसी पहला चली आसी आज्ञा ओडिशार बा सबु लांगुएजर किछि गीत पेपी संग थीसी थाए मुई देखेदेमी ओडिशार बहुत पुराणा गीत अच्छे आमर जेनटा कि सेटा कि आमे सेतकी बेले भी लोक दि अर्थ बोध गीत कहुथिले बहुत पुराणा गीत आमर पूर्व मानकर पूर्व पुरुष मानकर पूर्व मी डाट मानकर पूर्व गीतिकार मानकर समय सुविधा कि मुझे सेगुड़ाक ना भी कही पार्मी मुझे लिस्ट रखीचे तो किंतु आपन को लागु छे से परंपरा आके फिल चालबार कथा जेन परंपरा कथा आपन को मुझे कही सार छे कथा सॉरी नहीं तो ई जेन परंपराटा जे गीत खराब हेला गीत दि अर्थ बोध गीत सेटा 1970 मसीहार भी कहते 80 मसीहार कहते 90 मसीहार लोके कहते 2000 भी कहते 2020 भी कहते 2030 2040 2050 कहते तो किसी लोक कहे कहे लेकिन गीत केवे खराब ना हुए गीत गोटे एंता जिनस जे गोटे कथा मुझे कहीपारमी जे रुचिकर अरुचिकर दुटा कथा हूचे जेनता तुमको कलरा भल लगु ना लगवार अरुचि लगुचे मिठाटा रुचि लागुचे किंतु से संज्ञाटा के डिसाइड करबा जे केन गीत रुचिकर हेबा केन गीत अरुचिकर आपण जदि व्यू देखुचो नंबर ऑफ व्यू केते आसीचे सेटा आपण को लागि सर्टिफिकेट आइ गीतर यस यस तो मोर कहया माने होउचे तो विभिन्न लैंग्वेज रे अछे विभिन्न भाषा रे अछे विभिन्न गीत रे अछे
ତ କିଛି ପେପି ସଙ୍ଗ ଅଛେ, କିଛି ଭଲ ଗୀତ ଅଛେ, କିଛି ପେପି ସଙ୍ଗ ଅଛେ। ସବୁ ସମୟରେ ଅକ୍ଷୟମାନଙ୍କ ସମୟରେ ଥିଲା, ପ୍ରଫୁଲ୍ଲଙ୍କର ସମୟରେ ଥିଲା, ବାସୁଦେବ ରଥଙ୍କର ସମୟରେ ଥିଲା। ମୁଁ କହୁଛେ ଆଗରୁ ବହୁତ ବହୁତ ଥିଲା, ଯେନ୍ଟାକି ଅନ୍ୟ ଲାଙ୍ଗୁଏଜ୍ରେ ଅଛେ ଇ ରହିବ ଭଲ। କିଛି ତମେ ଯେନ୍ଟା କହୁଛ, ଯେନ୍ ଦ୍ୱିଅର୍ଥକ ବୋଧ କହୁଛ, ମୁଁ ତ ନାଇଁ କହିବାର ସେଟା। କିନ୍ତୁ ସେଭଳିଆ ଗୀତ ବି କିଛି ଥିଲା, ତ ସେତେବେଳେ ଲୋକ ବି ସେନ୍ତା କହୁଥିଲେ। ଏବେ ବି ସେ ଲୋକ ଦାଦା ସେନ୍ତା ଗୀତ ଥିଲା, ସେନ୍ତା ଗୀତ ଅଛି, ଆର ଆପଣ କହୁଛନ୍ତି ସେନ୍ତା ଗୀତ ଆଗକେ ହେବା। ସମାଜରେ କାଣ ସେନ୍ତା ଗୀତର ଆବଶ୍ୟକତା ବାସ୍ତବିକ ଭାବେ ରହିଛି? ଆପଣ ନିଜେ କହିଲେ ଯେ ଗୀତ ସମାଜକେ ପ୍ରଭାବିତ କରସି, ଆର ଆପଣ ଇ କଥା ବି କହିଛନ୍, ଆମେ ଗୀତିକାର ମାନେ ଦୋକାନୀ ଆଉ ଯେନ୍ ପ୍ରଡକ୍ଟ ଆମେ ବିକି ପାରମୁ, ଲୋକମାନଙ୍କର ଚାହିଦା ହିସାବରେ ଆମେ ସେ ପ୍ରଡକ୍ଟ ବନାମୁ, ତ ଏନ୍ତା ଗୀତ ଯେନ୍ଟା ସମାଜ ଉପରେ ଗୋଟେ ଖରାପ ପ୍ରଭାବ ପକେଇ ପାର୍ବା, ସେ ଗୀତର ଆବଶ୍ୟକତା କାଣ ରହିଛି ବୋଲିକିନା ଆପଣ ଭାବସନ୍? ନାଇଁ, ଖରାପ ପ୍ରଭାବ ନାଇଁ ପକାଏ, ଖରାପ ପ୍ରଭାବ କେବେ ନାଇଁ ପକାଏ। ଗୀତ ସବୁବେଳେ ଏଣ୍ଟରଟେନମେଣ୍ଟ ସାଇକେରେ ଯାଏସି। ଗୀତ ହେଉଛି ଗୋଟେ ଆମୋଦ ପ୍ରମୋଦ ଜିନିଷ। ଆମେ ଯଦି ଗୀତ କହମା, ଆମେ ଯଦି କହୁଛେ ଗୀତ ଖରାପ ପ୍ରଭାବ ପକାଉଛେ, ଆମେ ତ ଟିଭି ଖୋଲିଲେ ଯେନ୍ ଆଡ଼୍ ମାନେ ଦେଉଛେ, ଯେ ଆଡ଼ଭର୍ଟାଇଜମେଣ୍ଟ ଦେଉଛେ, ଯେ ସେ ପିଲା ଛୋଟ ପିଲା ଯଦି ଦେଖି ନାଇଁ ହେବାର, ଆଜ୍ଞା, ସେଥିଲାଗି ତ ଆମେ ସ୍ୱର କେବେ ନାଇଁ ଉଠାବାର। ନାଇଁ, ସେ ସ୍ୱର ଆମେ ଉଠାଉଛୁ, କିନ୍ତୁ ସେ ପ୍ରଭାବକେ ଆମେ କମାବାର କେ ଚେଷ୍ଟା କରମା। ଆମେ ଶୁଣ, ଆମେ ଯେନ୍ ଫିଲ୍ମର ଯେନ୍ ମୁଭି ଦେଖୁଛୁ, ଯେନ୍ ସିନ୍ ମାନେ ଦେଖୁଛୁ, ଯେନ୍ ଦେଖୁଛୁ, ସେ ତ ସିନ୍ ମାନେ ଦେଖିଲେ ବି ଦେଖି ନାଇଁ ହେବାର। ଯେତେ ମାନେ ଉତ୍ତେଜକ ସିନ୍ ଆମେ ଯେନ୍ ଦେଖୁଛୁ, ସେଟା ଆମେ ଛୁଆମାନେ ଦେଖି ନାଇଁ ପାର୍ବା, ତ ସେ ତାକେ ବି ତ ଆମେ ଗ୍ରହଣ କରୁଛୁ। ତେଣୁ ଖରାପ ଗୀତ ଗୋଟେ ଖରାପ ପ୍ରଭାବ କେବେ ନାଇଁ ପକାଏ। ଗୋଟେ ଆମ୍ୟୁଜମେଣ୍ଟ ଗୀତ, ଲୋକ 2 ମିନିଟ୍ 3 ମିନିଟ୍ ଶୁଣିକିରି ତାର ମଜା ଲୁଟବା, ନାଚବା। ସିଏ କିଛି ବିଭିନ୍ନ ପ୍ରକାର ଲୋକ ଅଛନ୍, ବିଭିନ୍ନ ଭେରାଇଟି ଲୋକ ଅଛନ୍, ସେମାନେ ବିଭିନ୍ନ ପ୍ରକାର ତାଙ୍କର ଚଏସ୍ର ଗୀତ ଥିସି। ଯେନ୍ ଗୀତକେ ଅନ୍ୟମାନେ ଖରାପ ଲାଗ୍ସି, କାହାକେ ବି ଭଲ ଲାଗ୍ସି। ତ ଯେହେତୁ ମୁଁ ଯେନ୍ ଦୋକାନୀ କହିଥିଲି ଯେ ଆମେ ଶଙ୍କର ଲାଗି ସବୁ ଭେରାଇଟି ରଖିବା ପଡ଼୍ବା, କାହାକେ କାଣା ଦରକାର। ଆଉ ଗୋଟେ କଥା ମୁଁ କହିଥିଲି ବି ମନେ ଥିବା, ଯେ ମୁଁ ମୂର୍ତ୍ତି ତିଆରି କରୁଛେ, ମୂର୍ତ୍ତି ପ୍ରକୃତି ମୂର୍ତ୍ତି ତିଆରି କରୁଛେ, ଗଛଲତା ମୂର୍ତ୍ତି ତିଆରି କରୁଛେ, ଠାକୁରଙ୍କ ମୂର୍ତ୍ତି ତିଆରି କରୁଛେ, ନଗ୍ନ ମୂର୍ତ୍ତି ତିଆରି କରୁଛେ, ଦେବାଦେବୀଙ୍କ ମୂର୍ତ୍ତି ତିଆରି କରୁଛେ, ଆଉ କିଛି ମଡ଼ର୍ଣ୍ଣ ପେଣ୍ଟିଂ ତିଆରି କରୁଛେ। କିନ୍ତୁ ଯେଉଁମାନେ ଘିନି ଆସିବେ, ସେମାନେ କେନ୍ଟା ଘିନିବେ ତାଙ୍କ ଉପରେ ନିର୍ଭର କରୁଛେ। ଗୋଟେ କଳାକାରର କଳାକେ ବନ୍ଦ ନାଇଁ କରାଯାଉ, ଗୋଟେ ପକ୍ଷୀର ତାର ସରହଦ ସୀମା ସରହଦ ନାଇଁ ଥାଏ, ଗୋଟେ କଳାକାରର ସୀମା ସରହଦ ନାଇଁ ନ, ଗୋଟେ ପେଣ୍ଟର୍ର ସୀମା ସରହଦ ନାଇଁ ନ। ତେଣୁ ସେ କରବା, ତିଆରି କରବା, ତ ତାକେ ଗ୍ରହଣ କରବା ଲୋକ ହେଉଛନ୍ତି। ଆପଣଙ୍କୁ କାଣା ଲାଗ୍ସି ନିର୍ମଲ ନାୟକର କାଣା USP ପଏଣ୍ଟ ଆଏ? ଆପଣ ଦାଦା ଯେନ୍ତା କହିଲେ ଯେ କମ୍ପିଟିସନ୍ ବଢ଼ି ଚାଲିଛେ, ଏବେ ବହୁତ ନୂଆ ନୂଆ ଗୀତିକାର ବି ଆସିଲେନ, କାଁ ହେଲା ଯେ ଡିରେକ୍ଟର ମାନେ ଘୁମି ଫିରିକିନା ପହଞ୍ଚି ଯାଏସନ୍ ନିର୍ମଲ ନାୟକର ପାସ୍କେ? ସେଟା ମା ସମଲେଇଙ୍କର ଆଶୀର୍ବାଦ, ଆଜି ନୂଆଖାଇ ଦିନେ କହୁଛେ ମା ଝାଞ୍ଜି ମଣା ଆଶୀର୍ବାଦ। ମୁଇଁ ଚେଷ୍ଟା କରୁଛେ ସବୁବେଳେ ଯେ ମୋର ଗୋଟେ ମୋର ନିର୍ମଲ ନାୟକ ମାର୍କା ଗୀତ ଯେନ୍ ଅଛେ, ତ ସମକୁ ନଚାମି, ସମକୁ ଖୁସି ଦେମି, ସଙ୍ଗୀତ ମାଧ୍ୟମରେ ଶାନ୍ତି ଦେମି। ଯେନ୍ଟା ପ୍ରେସ୍କ୍ରିପ୍ସନ୍ ମାଧ୍ୟମରେ ଦେଇଥିଲି, ମେଡ଼ିସିନ୍ ହିସାବରେ ଦେଇଥିଲି, ସେଟା ମୁଇଁ ଗୀତ ମାଧ୍ୟମରେ ଦେଉଛେ। ଆପଣଙ୍କ ଲାଗି ଗୀତ ଗୋଟେ ପ୍ରେସ୍କ୍ରିପ୍ସନ୍ ଆଏ, ଗୋଟେ ମେଡ଼ିସିନ୍ ଆଏ? ଆଏ ଆଏ, 100%। କମ୍ପିଟିସନ୍ ଏବେ ବଢ଼ତେଲ ଯାଉଛେ, ଆପଣ ଦେଖୁଛନ୍ ନୂଆ ନୂଆ ପିଲାମାନେ ବି ସାମ୍ନାକେ ଆସୁଛନ୍, ଗୀତ ଲେଖ୍ବାର୍କେ ଚେଷ୍ଟା କରୁଛନ୍, କିନ୍ତୁ ଯିଏ ଅଭିନୟ ନାଇଁ ଶିଖିଥିବା ଆମେ ତାକେ କହିପାର୍ମା ଯେ ଆପଣ ଏନ୍ତା ଅଭିନୟ କରୁନ୍, ଅଭିନୟର ଗ୍ରାମାର ଏନ୍ତା। ଯିଏ ଗୀତ ନାଇଁ ଶିଖିଥିବା ଆମେ ତାକେ କହିମା ଯେ ଆପଣ ରିଆଜ କରୁନ୍, କିନ୍ତୁ ଯିଏ ଗୀତ ଲେଖ୍ବାର୍କେ ଚେଷ୍ଟା କର୍ବା, ଆପଣ ଅନୁଭବ କରସନ୍ ଇଟା ଗୋଟେ ଭଗବାନଙ୍କର ବ୍ଲେସିଂ ଆଏ? ଯେତେ ଚେଷ୍ଟା କଲେ ବି ଯଦି ନିଜର ଭିତରେ ସେ ଭଗବାନଙ୍କର ଶକ୍ତି ନାଇଁ ଥାଏ, ତ ଭଲ ଲେଖି ନାଇଁ ହୁଏ? ସେଟା ତ ନିହାତି ଭାବରେ ଗୋଟେ ଇନବର୍ନ କ୍ୱାଲିଟି। ଗୀତ ଲେଖ୍ବାର୍ ଲାଗି କେନ୍ସି ଇନଷ୍ଟିଚ୍ୟୁସନ୍ ନାଇଁନ ବା କେନ୍ସି ଟ୍ରେନିଂ ନାଇଁନ, ସ୍ପଣ୍ଟାନିୟସ୍ଲି ହେସି। କିନ୍ତୁ ମୁଁ ଏତିକି କହିମି ଯେ ଗୋଟେ ପାଣିର କୁଣ୍ଡ ଅଛେ, ପାଣିର ଅଛି ଟିକେ ପାଣି କୁଣ୍ଡ ଭିତରେ ଯେତିକି ଯେନ୍ତା ଇନପୁଟ୍ ନାଇଁ ହେଲେ ଆଉଟପୁଟ୍ ନାଇଁ ହୁଏ, ସେନ୍ତା ଗୋଟେ ରାଇଟର୍ର ଗୋଟେ କ୍ରିଏଟର୍ର ଗୋଟେ ଲିଷ୍ଟ, ତାକୁ ଇନପୁଟ୍ ଦରକାର। ଇନପୁଟ୍ ଇନ୍ ଦ ସେନ୍ସ ତାକେ ବହୁତ ପଢ଼ବାର କଥା, ବହୁତ ଲିଟରାରି ସେନ୍ସ ଦରକାର। ସେ ଲିଟରାରି ସେନ୍ସଟା ସେ ପଢ଼ିକିରି ହଉ ବା ଦେଖିକିରି ହଉ କ୍ରିଏଟ୍ କରିବା କଥା। ତ ଆମେ ଯେନ୍ କହିସନ୍ ଯେ 100 ପଦ ପଢ଼ିଲେ ଗୋଟେ ପଦ ଲେଖିବ ବୋଲିକିରି, ସେଟା ବହୁତ କଷ୍ଟ ହଏ, ସେଟା ନିଜକୁ ନିଜେ କ୍ରିଏଟ୍ କରିବାକୁ ପଡ଼୍ବା। ତ ଆଜିକାଲି କାଣା ହେଉଛନ୍, ବହୁତ ପିଲା ହେଉଛନ୍, ମୁଁ ସେମାନେ ଖରାପ ମାନେ ଖରାପ ନାଇଁ ଭାବ୍ବାର୍, ଖରାପ ନାଇଁ କହବାର୍, ସେମାନେ କାଣା କରୁଛନ୍ ଯେ ପୁରୁଣା କାଣା ଗୀତ ଥିଲା ସେନ୍ତା ଗୀତ ବାଗିରି ଗୋଟେ ଯୋଡ଼େ ଗୀତ ଲେଖୁଛନ୍। କିନ୍ତୁ ଗୀତ ଲେଖ୍ବାର୍ ଲାଗି ହେଲେ
ତାଙ୍କୁ ସାହିତ୍ୟ ଦରକାର, ସାହିତ୍ୟ ପଢ଼ିବା ଦରକାର। ଖାଲି ତା ମାନେ ନୁହେଁ ଯେ ଟ୍ରେନିଂ ନାଇଁ ନ ବୋଲିକିରି ଆମେ ନାଇଁ, ନିଜ ନିଜକୁ ନିଜେ ତିଆରି କରିବା ପଡ଼ବା। ମାନେ ଆପଣ କହୁଛନ୍ତି ଯେ ଗୀତିକାର ହଉ କି ସଂଳାପକାର, ସେ ଶବ୍ଦର ଯାଦୁଗର, ଶବ୍ଦକେ ଯେତେ ଭଲସେ ଗୁନ୍ଥି ପାରବା ସେତେ ଭଲ ଆଉଟପୁଟ ଆସବା। କିନ୍ତୁ ଯେନ୍ କଥା ଆପଣ କହିଲେ କପି ପେଷ୍ଟର ଗୋଟେ ଟ୍ରେଣ୍ଡ ଚାଲିଛି, ସାହିତ୍ୟ ବିଜ୍ଞାନ ଦରକାର। କପି ପେଷ୍ଟର ଗୋଟେ ଟ୍ରେଣ୍ଡ ଚାଲିଛି, ଯେନ୍ତା ଆପଣ ଡିରେକ୍ଟରଙ୍କର କଥା କହୁନ୍, ଆପଣ ଆକ୍ଟରଙ୍କର କଥା କହୁନ୍, କିଏ କାହାକେ କପି କରବାର୍କେ ଚେଷ୍ଟା କରୁଛନ୍, ହେନ୍ତା ଗୀତିକାରଙ୍କର କ୍ଷେତ୍ରରେ ବି କିଛି ଜିନିଷ୍ ଦେଖ୍ବାର୍କେ ମିଳିଛେ, କେନୁ କେନ୍ ଗୀତ ଭଲ ଲାଗ୍ଲା ତାକେ ଟ୍ରାନ୍ସଲେଟ୍ କରିକିନା ଲେଖି ଦେଉଛନ୍। ଇ ପ୍ରଥାକେ ବନ୍ଦ କରବାର ଆବଶ୍ୟକତା ଅଛେ, ତାହେଲେ ଯାଇକିନା କ୍ରିଏଟିଭିଟି ସାମ୍ନାକେ ଆସ୍ବା ବୋଲିକିନା କହିପାର୍ମା? ନାଇଁ, ସେଟା ସେଟା ସେମାନଙ୍କ ଉପରେ ନିର୍ଭର କରୁଛି। ଯଦି ସେମାନେ ସେଟା କାହାର ଫରକ ନାହିଁ, ଆମର ଦର୍ଶକମାନଙ୍କର ବା ଶ୍ରୋତାମାନଙ୍କ ଉପରେ ଫରକ ନାହିଁ ପଡ଼େ, ସେମାନେ ଆଜି ଆଜି ଶୁଣିବେ କାଲି ଭୁଲିଯିବେ। ଯଦି ଗୀତଟା ସେଦିନ ମେମୋରେବୁଲ୍ ନାହିଁ ଥିବା, ଆଜି ବି ମୋର ରେମନ ଗୀତ ଲୋକମାନେ ଶୁଣୁଛନ୍, ବାଳିକାବଧୁ ଗୀତ ଶୁଣୁଛନ୍, ନୀଳନୟନା ଗୀତ ଶୁଣୁଛନ୍, କଞ୍ଚା ହଳଦୀ ଗୀତ ଶୁଣୁଛନ୍। ତ ଯଦି ମେମୋରେବୁଲ୍ ଗୀତ ହେବା ଲୋକ ମନେ ରଖିବେ, ଯେନ୍ତା ଆମେ ଯାଯାବର ଗୀତ ଏବେ ବି ଶୁଣିଛୁ, ସ୍ମୃତି ତୁମେ ହେ ଫଗୁଣ ତୁମେ ଶୁଣୁଛୁ ଶୁଣୁଛୁ। ଆଉ ଯଦି କପି ପେଷ୍ଟ ହେଇଥିବା, ଅଳ୍ପ ଦିନ ହେଇଥିବା, ସେଟା ବହୁତ କମ୍ ଦିନ ତା'ର ଲଙ୍ଗଜିଭିଟି ସରିଯିବା, ଲୋକ ୟୁଜ୍ ଆଣ୍ଡ ଥ୍ରୋ ମେଥଡ଼ରେ ଫାଷ୍ଟଫୁଡ଼୍ ଭଳିଆ ତାକୁ ଖାଇବେ, ଫିକି ଦେବେ, ଶୁଣିବେ, ଭୁଲିଯିବେ। ଆଜ୍ଞା ଦାଦା, ଓଡ଼ିଆ ଇଣ୍ଡଷ୍ଟ୍ରିନେ ଆପଣ କାଣ ଅନୁଭବ କରସନ୍, ଗୀତିକାରଙ୍କୁ କେତେ ସମ୍ମାନ ମିଳିଛି? ପରଦା ଆଗେ ଯେ ନାୟକ ନାୟିକାମାନେ ଥିସନ୍, ସେମାନଙ୍କୁ ସଭେ ଖୁଜସନ୍, ଗୀତିକାରକୁ ଯେତେ ସମ୍ମାନ ମିଳିବାର କଥା ହେତେ ମିଳିଛି? ସେଟା ତ ମୁଇଁ ଆଗରୁ କହି ଆସିଛି, ଆଜି ବି ଆଉଥରେ ରିପିଟ୍ କରୁଛି। ଆଜ୍ଞା, ତ ଗୀତିକାର ତ ହେଉଛି, ଗୀତିକାର ହେଉଛି ବ୍ରହ୍ମା। ଆଉ ତମେ ଜାଣିଥିବ ବ୍ରହ୍ମାଙ୍କର କୌଣସି ମନ୍ଦିର ନାହିଁ ନ, ବ୍ରହ୍ମାଙ୍କର ମନ୍ଦିର ନାହିଁ ନ, ବ୍ରହ୍ମା ଗୋଟେ ଦେବତା, ତାଙ୍କର ଅପୂଜ୍ୟ ସିଏ। ତ ସେନ୍ତା ଗୀତିକାର ଯେତେବେଳେ ଗୀତ ଲେଖି ସାରସି, ସେ ଗୀତ ଯେତେବେଳେ ସିଙ୍ଗର୍ର ହେଇଯାଏସି, ସେତେବେଳେ ସିଙ୍ଗର୍ ବାହା ବାହା ଆସି, ମ୍ୟୁଜିଆଟର ବାହା ବାହା ଆସି, ବା ଯେନ୍ମାନେ ଟିଭିରେ ଭିଜୁଆଲ୍ ସେମାନେ ବାହା ବାହା ନେସନ୍, ସେତେବେଳେ ଗୀତିକାରଙ୍କ ନାଁ ପଦେ ଅଧେ କହିଲେ କହେସନ୍ ନାହିଁ। ଏନ୍ତା ବି ହେଉଛେ ବହୁତ, ୟୁଟ୍ୟୁବ୍ ଗୀତରେ ମୋ ନାଁ ନାହିଁ ଥାଏ, ମୁଇଁ କମ୍ପ୍ଲେନ୍ କରି ଘାଏ କହିବାକୁ ପଡ଼ୁଛି, ଆରେ ଭାଇ ମୋ ନାଁଟା ଦିଅ। ଫିଲ୍ମରେ ଯେନ୍ ଗୀତ ଟିଭିରେ ବାଜୁଛି, ଆମର ନାଁ ନାହିଁ ଦେବାର ସେଥିରେ, ବରଂ କ୍ୟାମେରାମ୍ୟାନ୍ ନାଁ ଦିଆଯାଉଛେ, ସେ କୋରିଓଗ୍ରାଫର ନାଁ ଦିଆଯାଉଛି, ବେଳେବେଳେ ଦିଆଯାଉଛି, ସେଟା ଦୁଃଖ ଲାଗ୍ସି। କିନ୍ତୁ ଗୋଟେ କଥା ମନେକେ ସାନ୍ତ୍ୱନା ଦେବାକୁ ପଡ଼ୁଛି, ଯେ ଆମେ ହେଉଛୁ, ମୁଁ ଆଗରୁ କହିଆସିଛି, ସୁନାରୀ, ଆମ ସମ୍ବଲପୁର ସୁନାରୀ କହିସନ୍ ବଣିଆ, ଆମେ ଅଳଙ୍କାର ତିଆରି କରୁଛୁ। ସେ ଅଳଙ୍କାର ଗଢ଼େଇ ସାରିଲା ପରେ ଜୁଏଲେରୀ ସପ୍ ମାନେ ନେଇକିରି କାଚ ଭିତରେ ଫ୍ରେମ୍ ଭିତରେ ଏସି ରୁମ୍ ଭିତରେ ରଖୁଛନ୍, ସେତେବେଳେ ସେ ଜୁଏଲେରୀ ସେ ଅଳଙ୍କାରର ନାଁଟା ଜୁଏଲେରୀ ନାଁ ହିସାବରେ ଯାଉଛି, ଅମକା ଜୁଏଲର୍ସର ଅଳଙ୍କାର, ଅମକା ଇଏର ଅମକ, ଅମକା ନାଁ ପଡ଼ୁଛି, ସୁନାରୀକେ ବଣିଆକେ ଭୁଲି ଯାଇସନ୍ ଲୋକ। ସେ ବଣିଆ ବା ସୁନାରୀ ଗୋଟେ ଗାମୁଛା ପିନ୍ଧିକିରି, ଗୋଟେ ଡିବି ଡିବ୍ରି ବତୀ ଜାଳିକିରି ଅନ୍ଧାରେ ସୁନାଟା ଗଢ଼େଇଥିଲା, ସେଟା ଲୋକେ ଭୁଲି ଯାଇସନ୍। ସେଇ ସୁନାରୀ ସେଇ ବଣିଆ ହେଉଛି ଦିସ୍ ଇଜ୍ ଲିରିସିଷ୍ଟ ଗୀତିକାର। ତ ଯିଏ ଯିଏ ଘର ତିଆରି କରିଛେ, ଯେ ମାନେ ମିସ୍ତ୍ରୀ ଲେବର ବିଲ୍ଡିଂ, ସିଏ ନିଜେ କୁଡ଼ିଆ ଭିତରେ ରହିଛି, ତ ସିଏ ତେଣୁ ମନ ଦୁଃଖ କରିବାର କିଛି କାରଣ ହିଁ ନାହିଁ ନ। ଓଡ଼ିଆ ଇଣ୍ଡଷ୍ଟ୍ରି ସାଙ୍ଗେ, ଏବେ ଓଡ଼ିଆ ସିନେମା ସାଙ୍ଗେ ଦର୍ଶକଙ୍କର ମନୋଭାବ, ଦର୍ଶକଙ୍କର ଆଟାଚମେଣ୍ଟ କେ କେନ୍ତା ଦେଖସନ୍? ଗୋଟେ ସମୟ ଥିଲା ଆମର ପାଖେ ଭଙ୍ଗା ସିନେମା ହଲ୍ ଥିଲା, କିନ୍ତୁ ମିଡ଼ିଆ ଆସିବାର ପରେ ଗୀତିକାରକୁ ବି କିଛିଟା ମାତ୍ରାରେ ପ୍ରଭାବିତ କରିଛେ, ସମସ୍ତେ ଚିହ୍ନୁଛନ୍, ଜାଣୁଛନ୍, ଆମେ ଯେନ୍କି ଗଲେ ବି ଆମ ସାଙ୍ଗରେ ଫଟୋ ସେଲ୍ଫି ଉଠଉଛନ୍, ଗୀତିକାର ଗୋଟେ ଲାଇଭ୍ ଲାଇଟ୍କେ ଆସିଛେ। ଗୀତିକାର ବୋଲି ଗୋଟେ ବସ୍ତୁଟେ ବା ପଦାର୍ଥଟେ ବା ଜଣେ ବ୍ୟକ୍ତିଟେ ଅଛି ବୋଲି ଲୋକମାନେ ଜାଣିସାରିଲେନ, ଆଉ ସେଟା ତାର ଗୀତିକାର ଯେତିକି ସମ୍ମାନ ପାଇବା କଥା କିଛିଟା ମାତ୍ରାରେ ପରିବର୍ତ୍ତନ ହେଇଛି। ଦାଦା, ଓଡ଼ିଆ ଇଣ୍ଡଷ୍ଟ୍ରିନେ ଆପଣ କେନ୍ତା ଦେଖସନ୍? ଗୋଟେ ସମୟ ଥିଲା ଯେତେବେଳେ ଆମର ପାଖେ ଭଙ୍ଗା ହଲ୍ ଥିଲା, କିନ୍ତୁ ଖଚାଖଚ ଭିଡ଼ ଥିଲା। ଏବେକା ସମୟରେ ବହୁତଟେ ଫିଲ୍ମ ସାମ୍ନାକେ ଆସୁଛେ, କିନ୍ତୁ ଦର୍ଶକର ସଂଖ୍ୟା ହେତେ ଅଧିକା ନାଇଁନ, ଇଟା ଆପଣ ଅନୁଭବ କରସନ୍? ଇଟା ତ କିଛି ଦିନ ହେଲା ଓଡ଼ିଆ ସିନେମା ପ୍ରତି ଦର୍ଶକ ଟିକେ କମିଯାଇଥିଲେ, ବର୍ତ୍ତମାନ କରୋନା ପରେ ଆଉ ଟିକେ କମିଯାଇଛନ୍, ପ୍ରାୟ ହଲ୍ ବି ନାଇଁନ। ଯେନ୍ କରୋନା ଯେନ୍ ପଡ଼ିଲା କଳାକାରମାନଙ୍କର ଲାଗି ବହୁତ ବଡ଼ ଖରାପ ଆଏ, ବହୁତ କ୍ଷତି କଲା, ହଲ୍ ମାନଙ୍କର ନାଇଁନ, ହଲ୍ ମାନେ ସବୁ ମଲ୍ ହେଇଗଲାନ, ସବୁ ମଣ୍ଡପ ହେଇଯାଇଛେ, ସିଙ୍ଗିଲ୍ ଥିଏଟର ପ୍ରାୟ ନାଇଁନ। ଆଉ ତ ବର୍ତ୍ତମାନ ଭିଜୁଆଲ୍ ମିଡ଼ିଆରେ ଗୋଟେ ଦୁର୍ଦିନ ଆସିଯାଇଛି, ଯେନ୍ଟାକି ହଲ୍ର, ତ ସେଟାକେ ପୂରଣ କରୁଛି ଇହାଦେ ଓଟିଟି ପ୍ଲାଟଫର୍ମ ଆଇଛେ। ଖାଲି ଓଡ଼ିଶା ବୋଲି ନୁହେଁ, ଇଣ୍ଡିଆରେ ବି ସେମ୍ ପରିସ୍ଥିତି, ଓଟିଟି ପ୍ଲାଟଫର୍ମ ଆଇଛେ, ୟୁଟ୍ୟୁବ୍ ଆଇଛେ, ୱେବ୍ ସିରିଜ୍ ଆସିଛେ, ତ କିଛି ମାତ୍ର ଆଉ ତାପରେ ମଲ୍ଟି ଥିଏଟର ମଲ୍ଟିପ୍ଲେକ୍ସ ମାନେ ସବୁ ତିଆରି ହେଇଛେ। ତ ନିଶ୍ଚିତ ଭାବରେ ଦେଖ, ଯେତେବେଳେ ଆମେ ଆଲବମ୍ ବନ୍ଦ ହେଇଗଲା, ଆମର ଗୋଟେ ଆଲବମ୍ ଥିଲା, ଟାଇମ୍ ଥିଲା, ଲକ୍ଷ ଲକ୍ଷ ଆଲବମ୍ ବିକି ଗଲା ଯେତେବେଳେ ଆମେ ଏଣ୍ଟ୍ରି କଲୁ,
ଦଶ ବର୍ଷ ପରେ ଆଲବମ୍ ପୁରା ବନ୍ଦ ହେଲା, ସମସ୍ତେ କହିଲେ ଇଣ୍ଡଷ୍ଟ୍ରି ବନ୍ଦ ହେଲା, ସବୁ ସରିଗଲା, କିନ୍ତୁ ଫି ବି ଆମେ ଭାବିଲୁ ସରିଗଲା ସବୁ, କେନ୍ତା କର୍ମା, ସମ୍ବଲପୁର ପଲାମା, ଫେର୍ ବୁଲି କିନ୍ତୁ କି ଏନ୍ତା ୟୁଟ୍ୟୁବ୍ ଜମାନା ଆସିଲା ଯେ ମୋତେ ଫୁରସତ ନା ମିଳିବ, ଆମକୁ ଫୁରସତ ନା ମିଳିବ, ସବୁବେଳେ ଡେଲି କେହି ନା କେହି କହୁଛନ୍ତି ଆଜ୍ଞା ଗାନା ଦିଅ ଗାନା ଦିଅ ଗାନା ଦିଅ। ଦାଦା କିନ୍ତୁ ଏବେ ଗୋଟେ ଜିନିଷ ବଢ଼ିଛେ, ସେଇଟା ହେଉଛି ଆୱାର୍ଡ ଶୋ। ଆପଣଙ୍କର ଜୀବନେ, ଡକ୍ଟର ନିର୍ମଲ ନାୟକର ଜୀବନେ ଆୱାର୍ଡ କେତେ ମାଇନେ ରଖ୍ସି? ପୁରସ୍କାର ଦରକାର ଆଏ ଉତ୍ସାହିତ କରବାର ଲାଗି? ପୁରସ୍କାର ତ ଦରକାର, ତ ପୁରସ୍କାର ଦରକାର, କିନ୍ତୁ ପୁରସ୍କାରକେ ଭିତରେ ସୀମିତ ରଖି ଯଦି ଆମେ କାମ କର୍ମା ତ ସେଟା ନାହିଁ। ମୋର ଲାଗି ବଡ଼ ପୁରସ୍କାର ଆଏ ଯେ ମୋର ଦର୍ଶକମାନେ ମୋର ଗୀତକେ ବା ମୋର ଡାଇଲଗ୍କେ ଭଲ ପାଏସନ୍, ମୋ ଲିଷ୍ଣୁଗଣ ଭଲ ପାଏସନ୍। କାହିଁଥି ଲାଗି ମୋର ଟିକେ ଗୋଟେ କଥା କହୁଛେ, ଆଜିକାଲି ପୁରସ୍କାର ଦେଖାଯାଉଛେ କାହାକେ ଖରାପ ନା ଲାଗା କଥା, କିଏ ଧିକେ ନାଇଁ ନେବାର କଥା, ଯେ ପୁରସ୍କାର ଯେ ପୁରସ୍କାର ମୁଁ କିଛି ପୁରସ୍କାର ପାଇଛି, ମୁଁ ଷ୍ଟେଟ୍ ଆୱାର୍ଡ଼ ପାଇଛି, ଅନ୍ୟାନ୍ୟ ଆୱାର୍ଡ଼ ପାଇଛି ପାଇଛି, କିନ୍ତୁ କିନ୍ତୁ ଏ ପୁରସ୍କାର ପଛେ ଲବି ରହିଛି କି? ନାଇଁ ନଥିଲା କି ଦାଦା, ପୁରସ୍କାର ପଛେ ଲବି ରହିଛି କି? ଗୋଟେ ମୋର ଲବି ନାଇଁ ନ, ଟିକେ ଲବି ପୁରସ୍କାର ଟିକେ ଲବି ରହୁଛେ, ମୋର ଲବି ନାଇଁ ନ, ଫ୍ରାଙ୍କ କଥା କହୁଛେ। ତ କିନ୍ତୁ ମୁଁ ଭାବୁଛେ ମୋ ଲାଗି ବଡ଼ ପୁରସ୍କାର ମୋର ଦର୍ଶକମାନେ ମୋ ଗୀତ ଶୁଣିଛନ୍, ମୋ ଲିଷ୍ଣୁମାନେ ଗୀତ ଶୁଣିଛନ୍, ମୋତେ ଆୱାର୍ଡ଼ ଦରକାର ନାହିଁ, ମୋତେ ରିୱାର୍ଡ଼ ଦରକାର। ଆଜ୍ଞା, ବହୁତ ବଢ଼ିଆ କଥା, ବହୁତ ବହୁତ ଧନ୍ୟବାଦ। ଡକ୍ଟର ନିର୍ମଲ ନାୟକ ରହିଥିଲେ ଗୀତିକାର ସଂଳାପକାର, ଯାହାଙ୍କର ସାଙ୍ଗେ ଆମେ କଥା ହଉଥିଲୁ। ତାଙ୍କର ସଂଘର୍ଷର ଯାତ୍ରା କେନ୍ତା ଥିଲା ସେ ବାବଦରେ କଥା ହେଲୁ, ଇଣ୍ଡଷ୍ଟ୍ରିରେ ଯାତ୍ରା କେନ୍ତା ଚାଲିଛି ହେ ବାବଦରେ କଥା ହେଲୁ। ଆର୍ ଗୀତର ରୁଚି ଦର୍ଶକର କାଣା ରହୁଛେ, କାଁ ହେଲା ଯେ ଏନ୍ତା ଗୀତ ସାମ୍ନାକେ ଆସୁଛେ ଯାହାକେ ନେଇକିନା ଅଭିଯୋଗ ବି ସାମ୍ନାକେ ଆସୁଛେ, ସେ ବାବଦରେ ବି କଥା ହେଲୁ। ସମୟ ହେଇଛି ଆମନା ସାମ୍ନା କିନ୍ ରଖମା, ଜୁହାର।